ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଫାର୍ମିଂ ଚ୍ୟାନେଲ୍ ଭେଟ୍ ହେଲ୍ଥ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନରେ କରି ଦେଖାଇବାର ଉତ୍ସାହ, ଅଦମ୍ୟ ସାହସ, ଅସୁମାରୀ ସ୍ୱପ୍ନ, କର୍ତ୍ତବ୍ୟ ପରାୟଣ, ସାମାଜିକ ସମ୍ପର୍କ ଓ ଦାୟିତ୍ୱବୋଧ, ସାଧୁତା, ତ୍ୟାଗ ଆଦିକୁ ନିଜର ବ୍ରତ ବୋଲି ଆଦରି ନେଇ ନିଜ ପରିବାରର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଜଣେ ମହିଳା ନିଜ ଗୋଡ଼ରେ ନିଜେ ଠିଆ ହୋଇ ଆତ୍ମନିର୍ଭରଶୀଳ ହୋଇ ନିଜ ତଥା ନିଜ ଆଖପାଖ ଅଞ୍ଚଳରେ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିବା ସଙ୍ଗେ ସଙ୍ଗେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ପାରିଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଶ୍ରୀମତୀ ବିମଳା ନାଥ। ଶ୍ରୀମତୀ ନାଥଙ୍କର ଜୀବନଯାତ୍ରା ପୂରାପୂରି ସଂଘର୍ଷପୂର୍ଣ୍ଣ। ଦିନକୁ ଦିଓଳି ଗଣ୍ଡେ ଭଲରେ ଖାଇବାକୁ ସଂଘର୍ଷ କରୁଥିବା ଚାରି ପ୍ରାଣୀ ବିଶିଷ୍ଟ ବିମଳାଙ୍କ ପରିବାର ବର୍ତ୍ତମାନ ଗୋପାଳନ, କୁକୁଡ଼ା ପାଳନ, ପରିବା ଚାଷ, ଟେଲରିଂ ଶିକ୍ଷାଦାନ, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବଢ଼ି, ପାମ୍ପଡ଼ ଆଦି ତିଆରି କରି ଉପାର୍ଜିତ ଅର୍ଥରୁ ନିଜେ ଘରଦ୍ୱାର କରି ଆରାମରେ ଚଳିବା ସଙ୍ଗେ ସଙ୍ଗେ ତାଙ୍କର ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷିତ କରିବାରେ ଚେଷ୍ଟା ଜାରି ରଖିଛନ୍ତି। ବଡ଼ ପୁଅଙ୍କୁ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ବାୟୋଟେକ୍ନୋଲୋଜି ଆଣ୍ଡ ମଲିକୁଲାର ବାୟୋଲୋଜି ପଢ଼ାଉଥିବା ବେଳେ ସାନ ପୁଅକୁ ଭଦ୍ରକରେ +3 ସାଇନ୍ସ ୱିଥ୍ ଜୁଲୋଜି ଅନର୍ସ ରଖି ପାଠ ପଢ଼ାଇବାରେ ସକ୍ଷମ ହୋଇପାରିଛନ୍ତି। ତେଣୁ ଆସନ୍ତୁ, ଭେଟ୍ ହେଲ୍ଥ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଉଦୀୟମାନ ମହିଳା ଜଣକ ଜାରି ରଖିଥିବା ତାଙ୍କ ଷ୍ଟ୍ରଗଲିଂ ଲାଇଫ୍ ବିଷୟରେ ତାଙ୍କ ନିଜ ପାଖରୁ ଶୁଣିବା। ମୁଁ ପ୍ରଥମ ଯେତେବେଳେ ଫାଷ୍ଟ ଆସିଲି, ମୋ ସ୍ୱାମୀଙ୍କର କିଛି ରୋଜଗାର ନଥିଲା କି ମୋ ଶ୍ୱଶୁରଙ୍କର କିଛି ରୋଜଗାର ନଥିଲା। ସେତେବେଳେ ଆମେ ସମସ୍ତେ ମାନେ ମୋର 15 ଗୁଣ୍ଠ ଜମି ମାତ୍ର, କିଛି ବି ନଥିଲା। ଆଉ ମୋ ପିଲାଙ୍କୁ ନେଇକି ଚଳାଇବା ପାଇଁ ମୋତେ ବହୁତ ଅସୁବିଧା ହେଲା। ମୁଁ ଫାଷ୍ଟ ଗୋଟେ ଦେଶୀ ଗାଈ ଗୋଟେ ରଖିଥିଲି। ଦେଶୀ ଗାଈ ଗୋଟେ ରଖିଥିଲି, ସେ ଗୋଟେ ଛୁଆ ଦେଲା। ଛୁଆ ଦେଲା ପରେ ସେ ବୁଢ଼ୀ ଗାଈଟେ ସେ ମରିଗଲା। ସେ ଗୋପାଳନ କ୍ଷେତ୍ରରେ ନିକଟସ୍ଥ ପ୍ରାଣୀପାଳନ ବିଭାଗର କର୍ମଚାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ କୃତ୍ରିମ ପ୍ରଜନନକୁ ଆପଣାଇ ତାଙ୍କର ଗୋଟିଏ ଗାଈରୁ 10-12ଟି ହରିୟାଣା, ରେଡ୍ ସିନ୍ଧି, ଗିର୍, ସାଇୱାଲ, ସିବି, ହଲଷ୍ଟିନ୍ ଆଦି ଉନ୍ନତ ଜାତିର ଗାଈ ସୃଷ୍ଟି କରିବାରେ ସକ୍ଷମ ତାର ହୋଇପାରିଛନ୍ତି। ଗୋଟେ ଛୁଆ ଥିଲା। ସେ ଛୁଆକୁ ଆମେ ତାକୁ ଭଲ ବ୍ରିଡ୍ ଦେବା ଦେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇ ଚାଲିଲୁ। ବର୍ତ୍ତମାନ ମୋର 10-12ଟା ଗାଈ ମୋ ପାଖରେ ଅଛନ୍ତି। ଆମର ପ୍ରଶାନ୍ତ ଜେନା ଅଛି, ସେଇ ମୋତେ ଫାଷ୍ଟ ଆସିକି ଆମ ଗାଁ ଡାକ୍ତର, ସେ କହିବାରୁ ଏଇ ବ୍ରିଡ୍ ଦିଅ, ଏଇଟା ଦେଲେ ଭଲ କ୍ଷୀର ଦେବେ, ଭଲ ଉନ୍ନତି ହେବ। ମୁଁ ତାରି କହିବା ଅନୁସାରେ ଆମେ ତାରି ଇଞ୍ଜେକ୍ସନ୍ ଦେଇକି ଆମେ ଆଜି ଗୋଟେ ଗାଈଠୁ ମୋର 12ଟା, 10ଟା, 12ଟା ଗାଈ ହେଇପାରିଛନ୍ତି। ସେମାନଙ୍କ ଠାରୁ ଉତ୍ପାଦିତ କ୍ଷୀରକୁ ବିକ୍ରି କରି ସେ ତାଙ୍କ ପ୍ରତ୍ୟେକ ଦିନର ଆବଶ୍ୟକତା ମେଣ୍ଟାଇବାରେ ସକ୍ଷମ ହୋଇପାରିଛନ୍ତି। ମୁଁ ପ୍ରଥମେ ପିଲାଙ୍କୁ ସିଲେଇ ଶିଖାଏ ଏକରେ, ଦ୍ୱିତୀୟରେ ମୁଁ ବଢ଼ି ପାମ୍ପଡ଼ ତିଆରି କରେ। ତାପରେ ମୋର ବାଡ଼ି ପଛକୁ ଯେତିକି ଜାଗା ଅଛି, ମୁଁ ତାକୁ ପରିବା ଚାଷ କରେ। ପ୍ଲସ୍ ମୁଁ ଗାଈ 8-10ଟା ରଖିଛି। ଜର୍ସି, ହରିୟାଣା, ହୋଲଷ୍ଟିନ୍ ସବୁ ପ୍ରକାର ଗାଈ ମୁଁ ରଖିଛି। ସେତିକିରୁ ଯାହା ମୋର ବାହାରେ, ମୁଁ ସେତିକିରେ ମୋ ପିଲାଙ୍କୁ ପ୍ରତିପୋଷଣ କରେ। ଆଜ୍ଞା, ମୁଁ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ମେମ୍ବର ଅଛି। ଆଉ ମୋର ମୁଁ କୁକୁଡ଼ା ପାଳେ। ଆଉ ମୋତେ ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଗୋଟେ ଅନୁଦାନ ମିଳିଛି କୁକୁଡ଼ା ରଖିବା ପାଇଁ। ତତ୍ ସହିତ ବିଭିନ୍ନ ଜାତିର ଦେଶୀ କୁକୁଡ଼ା ପାଳନ କରି ଦରକାର ସମୟରେ କୁକୁଡ଼ା ଓ ଅଣ୍ଡା ବିକ୍ରି କରି ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି। ତେଣୁ ତାଙ୍କର କୁକୁଡ଼ା ପାଳନ କ୍ଷେତ୍ରରେ ଥିବା ଆଗ୍ରହକୁ ଦେଖି ଭଦ୍ରକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ବିଭିଓ ଓ ଆଡ଼ିସନାଲ ଭିଏସ୍ ଦୁଇ ଜଣ ତାଙ୍କୁ କୁକୁଡ଼ା ପାଳନ କରିବା ପାଇଁ ଏକ ପ୍ରୋତ୍ସାହନ ରାଶିର ସହାୟତା ପ୍ରଦାନ କରିଛନ୍ତି। ଏହା ତାଙ୍କୁ ଉତ୍ସାହ ଯୋଗାଉଛି ବୋଲି ସେ ନିଜେ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ପ୍ରାଣୀ ପାଳନ ବିଭାଗର ଏପରି କାମକୁ ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ କୁକୁଡ଼ା ପାଳେ। ଆଉ ମୋତେ ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଗୋଟେ ଅନୁଦାନ ମିଳିଛି କୁକୁଡ଼ା ରଖିବା ପାଇଁ। ଯେଉଁ ବଳକା ଟାଇମ୍ଟା ମୋ ପାଇଁ ଯେତିକି ବଳେ, ମୁଁ ସେଥିରେ ବଡ଼ି ଆଉ ପାମ୍ପଡ଼ ତିଆରି କରୁ। କରିକି ଆମେ ଧାମନଗରକୁ କିଛି ଦେଉ। ଆମ ଗ୍ରୁପ୍ ସହାୟକ ମାନେ ଦିଅନ୍ତି, ନେଇକି ଯାଆନ୍ତି। ତାଙ୍କ ସାଙ୍ଗରେ ମିଶିକି ଆମେ ସେଇଟା କରୁ। ଆଉ ବିଶେଷ ବଜାରକୁ ନଗଲେ ପାଖରୁ ଆସିକି ମୋ ଘର ପାଖରୁ ସବୁ ନେଇଯାଆନ୍ତି। ଛୋଟ ବେଳରୁ ମୋ ମା ମରିଯାଇଥିଲା। ମରିଯିବା ସତ୍ତ୍ୱେ ମୋର ଗୋଟେ ବଡ଼ ଭଉଣୀ ଥିଲା। ଆମ ବଡ଼ ଭଉଣୀ ମୁଁ ଆସିକି ଗାନ୍ଧୀ ଉଠା ବାଳାଶ୍ରମରେ ଥିଲୁ। ସେଠି ପିଲାଙ୍କ ସେବା କରୁଥିଲୁ। ସେଠି କିଛି ଝିଅ ଥିଲେ, ସେଠି ସିଲେଇ କରୁଥିଲେ। ଆଉ ସେଇଠି ମୁଁ ଶିଖିଥିଲି। ଶିଖିକି ସେଠି ବି ମୁଁ ପିଲାଙ୍କୁ ବି ଶିଖଉଥିଲି। ଶିଖେଇକି ସେଠୁ ଆସିଲେ ମୋ ବାହା ହେଇ ଆସିଲା ପରେ ଏଠି ବି ମୁଁ ବହୁତ 100 ଖଣ୍ଡେ ଛୁଆଙ୍କୁ ବି ଶିଖେଇଛି। ଶିଖେଇକି ଏବେ ବି ମୋର ସେଇ ସଂସ୍ଥାଟାକୁ ମୁଁ ଚାଲୁ ରଖିଛି। ମୁଁ ସେଇ ଗୁରୁ, ପାମ୍ପଡ଼, ବଢ଼ି, ପ୍ଲସ୍ କୁକୁଡ଼ା ଆଉ ସେତିକି କରିକି ମୋର ଗୋଟେ ପିଲାକୁ ମୁଁ ପଣ୍ଡିଚେରୀର ପାଠ ପଢ଼ଉଛି। ଆଉ ଗୋଟେ ପିଲା ମୋର ଭଦ୍ରକରେ ପାଠ ପଢ଼ୁଛି। ପ୍ଲସ୍ ମୁଁ ଘର ଖଣ୍ଡେ କରିପାରିଛି। ମୋ ମା ସବୁକିଛି ମୋ ପାଇଁ। ଆଣ୍ଡ ତାପରେ ମୁଁ ମୋର ଆଜି ବି ଯେଉଁ ପଣ୍ଡିଚେରୀ ୟୁନିଭର୍ସିଟିରେ ପହଞ୍ଚିଛି, ମୁଁ କେବଳ ମୋ ମା ପାଇଁ। ମୁଁ ଯେବେ ବି ଡିସଆପଏଣ୍ଟ ହେଇଯାଏ, ସେ ମୋତେ ବହୁତ ଇନ୍ସପାୟାର କରନ୍ତି। ମୋ ବାପାଙ୍କର ଜବ୍ ଗଲା ପରେ ବି ସେ ତାଙ୍କ ସେ କେମିତି କ'ଣ କେଉଁଠି କରନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଇଁ ସବୁକିଛି ଆଣିକି ଦିଅନ୍ତି। ଇଭିନ୍ ମ୍ୟାଟ୍ରିକ୍ ପରୀକ୍ଷା ପରଠାରୁ ସବୁ ଫି ମୋର, ସବୁ ଆଜି ଯାଏଁ ଯେତିକି ପଢ଼ା ଖର୍ଚ୍ଚ ସବୁ ମୋର, ମାନେ ସବୁ ଜିନିଷ ସବୁ only for possible for my ମା। ପ୍ରଥମରୁ ମୋ ପାଠପଢ଼ାରେ କୌଣସି ଅସୁବିଧା ରଖିନାହାନ୍ତି। ମୋ ମା ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ସ୍କୁଲ ମେଟ୍ରିକ୍ ସରିବା ପରଠାରୁ କଲେଜ, +2, ତାପରେ ଏବେ +3 ଆଡ଼ମିସନ୍। ମୋ ଭାଇ ପଢ଼ୁଥିଲା ବେଳେ ବି ତା ଖର୍ଚ୍ଚର ଦାୟିତ୍ୱ ସବୁ ତୁଲେଇକି ବି ସେ ମୋତେ ପାଠ ପଢ଼ାଇଛନ୍ତି। ଖାଲି ମୋ ମା କାହିଁକି, ମୋ ମାଆଙ୍କୁ ବାପା ବି ସାହାଯ୍ୟ କରନ୍ତି ସବୁ କାମରେ। ତା ଛଡ଼ା ଗାଈ ରଖିବା, କୁକୁଡ଼ା ରଖିବା ଆଉ ଟେଲରିଂ, ଏ ସବୁ କାମ ସରିଲା ପରେ ବି ମା ମୋ ପାଇଁ ସମୟ କାଢ଼ିକି କିଛି କଥା କୁହନ୍ତି, ଯାହାକି ମୋତେ ଉତ୍ସାହିତ କରେ ପଢ଼ିବା ପାଇଁ। ଆଉ ତା ଛଡ଼ା ମୋର ବି ସେଇ ଗୋପାଳନ କ୍ଷେତ୍ରରେ ବା ସେଇ ଗୋ ସେବା କ୍ଷେତ୍ରରେ ଯିବା ପାଇଁ ଇଚ୍ଛା ଅଛି ଆଗକୁ, ଭେଟେନାରୀ ସାଇନ୍ସରେ ଯଦି ହୁଏ, ନହେଲେ ସିଭିଲ୍ ସର୍ଭିସ୍ ଲାଇନ୍ରେ। ତା ଛଡ଼ା ମା କି ବାପା ସବୁ କ୍ଷେତ୍ରରେ ପଢ଼ା ପାଇଁ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ଆମର ସବୁ ଏସେନ୍ସିଆଲ୍ କମୋଡ଼ିଟିସ୍ କେଉଁଥିରେ ଅଭାବ ରଖିନାହାନ୍ତି, ସବୁ ଜିନିଷରେ ସେ ସାହାଯ୍ୟ କରିଛନ୍ତି। ଏ ସବୁ ଜିନିଷ କେବଳ ସମ୍ଭବ ହୋଇପାରିଛି ମୋ ମାଆଙ୍କର ଅକ୍ଳାନ୍ତ ପରିଶ୍ରମ, ମୋ ବାପା ଓ ମାଆଙ୍କର ଦୁଇ ଜଣଙ୍କର ସମ୍ମିଳିତ ପ୍ରୟାସ ଦ୍ୱାରା। ସେଇଥିପାଇଁ ମୁଁ ଓ ମୋ ଭାଇ ଏଇ କ୍ଷେତ୍ରରେ ଯାଇ ପହଞ୍ଚି ପାରୁଛୁ, ଆମେ ଭଲ ପାଠ ପଢ଼ି ପାରୁଛୁ ତାଙ୍କ ପାଇଁ କେବଳ। ସବୁ ଖର୍ଚ୍ଚ ଯାଇକି 10-12 ହଜାରରୁ 15 ହଜାର ଭିତରେ ଆଉ କମ୍ ହେବ, ବେଶୀ ହେବ ନାହିଁ। ତେଣୁ ଆସନ୍ତୁ ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କ ବିଷୟରେ କ'ଣ କହୁଛନ୍ତି ଶୁଣିବା। ଦେଖନ୍ତୁ, ସେ ଏମିତି ଜଣେ ମା, ସେ ଆଜି ଆମ ଉଦାହରଣ ସୃଷ୍ଟି କରିଛନ୍ତି ଆମ ଭଦ୍ରକ ଜିଲ୍ଲାରେ। ନିଆରା ମଣିଷ ସିଏ। ସିଏ ଯେତେବେଳେ 26 ବର୍ଷ ତଳେ ବିବାହ କରିକି ଆସିଥିଲେ, ସେ ଯେଉଁ ଘରକୁ ବିବାହ କରିକି ଆସିଥିଲେ, ସଂଗ୍ରାମୀ ମାଟିର ମଣିଷ ସେ। ତାଙ୍କ ଶ୍ୱଶୁର ସେ ହେଉଛି ହରିହର ନାଥ, ବାଳା ଆଶ୍ରମ ସେ କର୍ମଚାରୀ ଥିଲେ। ଯାହା ହଉ, ସେ ସେତେବେଳେ ଦି ଉଳି ଖାଇବାକୁ ତାଙ୍କ ଘରେ ନଥିଲା। ତାଙ୍କ ସ୍ୱାମୀ ବିଜୟନାଥ, ସିଏ ବି ଜଣେ ମାନେ କୌଣସି କର୍ମ ବି କରନ୍ତିନି, ବଡ଼ ଦୁଃଖର ଥିଲେ, ବହୁ ଅସୁବିଧାରେ ସେ ଅଭାବ ଅନଟନ ଥିଲେ। ଇଏ ଆସିଲା ପରେ, ଇଏ ମା ଏମିତି ଜଣେ ମା, ଇଏ ଆସିଲା ପରେ ଧୀରେ ଧୀରେ ତାଙ୍କର ଡେଭଲପ୍ ଦେଖିନୁ ଆମେ। ଆମେ ମୁଁ ବି ଆଶ୍ଚର୍ଯ୍ୟ ନୁହେଁ। ଆମ ଗାଁରେ ଗୋଟିଏ ଜିନିଷ, ସିଏ ପ୍ରଥମେ ଗୋଟେ ମେସିନ୍ଟା ଆଣି କିଛି ଗାଁରେ ଆମ ମହିଳାମାନଙ୍କୁ ଶିଖେଇଲେ। ଆସ୍ତେ ଆସ୍ତେ ଧୀରେ ଧୀରେ ମହିଳାମାନେ ଆସି ସେଠି ଶିଖିଲା ପରେ ତାପରେ ଗୋପାଳନ କଲେ। କୁକୁଡ଼ା ମଧ୍ୟ ପାଳିଛନ୍ତି 10ରୁ 30। ନିଜ ବାଡ଼ିରେ ସବୁ ପ୍ରକାର ଫସଲ କରୁଛନ୍ତି ନିଜେ। ଆଉ କେଉଁ ହାଟକୁ ଯାଆନ୍ତିନି କିଣିବା ପାଇଁ କି କୌଣସି ବଜାରକୁ ଯାଆନ୍ତିନି। ନିଜେ ସେ ନିଜକୁ ଆତ୍ମନିର୍ଭରଶୀଳ କରିଛନ୍ତି। ଶହ ଶହ ମହିଳାକୁ ସେ ଶିକ୍ଷାଦାନ ଦେଇ ଟେଲରିଂ ଶିଖେଇଛନ୍ତି। ଆଜି ସେ ଚାଳ ଘରୁ ଦି ଉଳି ଖାଇବା ନଥିବା ଦୁଇଟି ପିଲା ତାର, ଦୁଇଟି ପୁଅ। ସେ ପୁଅ ହେଉଛି, ସାନ ପୁଅଟି ଆମର ଭଦ୍ରକ ଅଟୋନମସ୍ କଲେଜରେ ବିଏସ୍ସି ପାଠ ପଢ଼ୁଛି। ବଡ଼ ପୁଅଟି ସିଏ ମଧ୍ୟ ତାର ଏଇ ପଢ଼ା ଚାଲିଛି, ଆମର ବାହାରେ ରହି ପାଠ ପଢ଼ୁଛି। ସେ ବି ଉଚ୍ଚ ଶିକ୍ଷିତ ଜଣେ। ଆଉ ତାଙ୍କ ସ୍ୱାମୀ ବି ଆଜି ସେଇ ତାଙ୍କରି ଅନୁପ୍ରାଣିତ ହୋଇ, ତାଙ୍କର ଯେଉଁ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେ ଗୋସେବାରେ ସିଏ ଲାଗିଛନ୍ତି, କର୍ମକ୍ଷେତ୍ରରେ ଲାଗିଛନ୍ତି। ଆଜି ସେ କୋଠା ଘରଟେ କରିଛନ୍ତି। ସମସ୍ତେ ଗାଁରେ ତାଙ୍କୁ ଭଲ ପାଆନ୍ତି। ଏସ୍ଏଚ୍ ଗ୍ରୁପ୍ କରିଛନ୍ତି। ଏସ୍ଏଚ୍ ଗ୍ରୁପ୍ ମହିଳା ତାଙ୍କ ଗ୍ରୁପ୍ ମାଧ୍ୟମରେ ସ୍କୁଲର ପୂର୍ବରୁ ଖାଦ୍ୟ ଦେଉଥିଲେ। ଏବେ ସମସ୍ତଙ୍କୁ ସେ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ପ୍ରେରଣା ଯୋଗାଇଛନ୍ତି। ମୁଁ ତାଙ୍କୁ ଶହେ ନମସ୍କାର କରୁଛି। ସେ ଜଣେ ମା, ଆଜି ଦୁର୍ଗତି ନାଶିନୀ ମା ପରି ଆସି ଆଜି ଆମ ଗୋବିନ୍ଦପୁର ନିଏ ସାରା ଅଞ୍ଚଳ ପାଇଁ ଜଣେ ଗୌରବ। ଆମେ ତାଙ୍କୁ ଶହେ ସଲାମ କରୁଛୁ। ତେଣୁ ତାଙ୍କର ଏତାଦୃଶ କାର୍ଯ୍ୟମାନ ଦେଖି ଧାମନଗର ତଥା ଆଖପାଖ ଅଞ୍ଚଳର ମହିଳାମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ଭଳି ହେବା ପାଇଁ ସାହସ ଯୋଗାଡ଼ କରି ଗୋପାଳନ, କୁକୁଡ଼ା ପାଳନ, ଛେଳି ପାଳନ ଆଦି କରିବା ପାଇଁ ସମ୍ପୃକ୍ତ ବିଭାଗ ସହିତ ଯୋଗାଯୋଗ କରୁଥିବାର ପରିଲକ୍ଷିତ ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।